ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ବନେଇବା ମିକ୍ସ ପରିବା ତରକାରୀ। ତ ଏଇଠି ଦେଖନ୍ତୁ, ନେଇଛି ଲାଉ, ବୋଇତାଳୁ, କଖାରୁ, ସଜନା ଛୁଇଁ, ଯେତେ ସବୁ ପରିବା ଘରେ ଅଛି। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସବୁ ପରିବା ନେବେ। ସାରୁ, ବୋଇତାଳୁ, ପୋଟଳ, ବିଟରୁଟ୍, ଗାଜର, ବାଇଗଣ, ଭେଣ୍ଡି, ଏସବୁ ଯେତେ ପରିବା ଆପଣ ପାଇବେ, ସବୁ ମିକ୍ସ କରିବେ। ମୁଁ ସବୁ ପରିବା ମିକ୍ସ କରିଛି, ଖାଲି ଫୁଲକୋବି ଆଉ ଛାଡ଼ିଦେଲା ପରେ ଆଉ ଝୁଡ଼ଙ୍ଗ ସବୁ। ଏସବୁ ଛାଡ଼ିଲା ପରେ ଗ୍ୟାସ୍ରେ ଏବେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଦେଲା ପରେ ଗୋଟା ଜିରା ଦେବା, ସବୁ ପରିବାକୁ ଦେବା। ଭେଣ୍ଡି ପରିବାକୁ ଛାଡ଼ି ଦେଇ ଆମେ ସବୁ ପରିବାକୁ ଦେବା। ଦେଇ ସାରିଲା ପରେ ତାପରେ ଆମେ ଭଜା କରିବା। ଲୁଣ ଦେବା, ତେଲ ଦେବା। ଦେଇ ସାରିଲା ପରେ ଏବେ ମିକ୍ସ କରିବା। ଏହାକୁ ପ୍ରଥମେ ଆମେ ଭଜା କରିବା ଆଉ ତାପରେ ଏବେ ପୋଇ ଶାଗ ଦେବା। ପୋଇ ଶାଗକୁ ବି ଭଜା କରିବା। ଆଉ ଏଇଠି ମସଲା ପ୍ରସ୍ତୁତ କରିବା। ମସଲା ନେଇଛି ଗୋଟା ଧନିଆ, ଗୋଟା ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଏସବୁ ଦେବା। ଦେଇସାରି ଏହାକୁ ଫ୍ରାଏ କରିବା ଆଉ ଏହାର ଗୋଟେ ପାଉଡ଼ର ପ୍ରସ୍ତୁତ କରିବା। ଏଇଠି ଫ୍ରାଏ ହେଇଯାଇଛି, ଦେଖନ୍ତୁ। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ପାଉଡ଼ର ପ୍ରସ୍ତୁତ କରିବା। ପାଉଡ଼ର ରେଡ଼ି ହେଇଗଲା ପରେ ଏବେ ଆମେ ଆଉ ଗୋଟେ ଏଇଠି ମସଲା ପ୍ରସ୍ତୁତ କରିବା। ଅଦା ନେବା। ଅଦା ନେଇ ସାରିଲା ପରେ କଞ୍ଚା ଲଙ୍କା ନେବା ଆଉ ଟମାଟୋ ନେବା, ଧନିଆ ପତ୍ର ନେବା ଆଉ ଏସବୁକୁ ଏବେ ଆମେ ଚିକଣ କରି ବାଟି ଆଣିବା। ତାପରେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା ଆଉ ଏଇଠି ଭେଣ୍ଡିକୁ ଭାଜିବା। ଭେଣ୍ଡି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଏପଟେ ଆମର ଭଜା ବସିଛି, ସେ ଭଜାରେ ଭେଣ୍ଡିକୁ ଦେବା। ଭାଜି ହେଇଗଲା ପରେ ତାପରେ ଆମେ ତେଲରେ କାଶ୍ମୀର ଲଙ୍କା ପାଉଡ଼ର ଦେବା ଆଉ ସେଇ ତେଲରେ ଏବେ ଆମେ ମସଲାକୁ ଦେବା। ଯେଉଁ ବାଟିକି ରଖିଥିବା ମସଲାକୁ ଦେବା ଆଉ ଯେଉଁ ଆମେ ଫ୍ରାଏ କରିଥିବା ଗୋଟା ମସଲାକୁ ଶୁଖାରେ ହିଁ ଆମେ ଦେଇଦେବା। ଯେତେବେଳେ ଆମେ ଏଇଠି ପରିବା ତରକାରୀ ଆମେ ମସଲା ଯେହେତୁ ପରେ ମିକ୍ସ କରିବା, ତ ପୂର୍ବରୁ ଆମେ ସେ ଗୁଣ୍ଡ ମସଲାକୁ ଦେଇ ମିକ୍ସ କରିବା। ତାପରେ ଏଇ ମସଲାକୁ ଦେବା ଆଉ ଦେଖନ୍ତୁ, ରେଡ଼ି ହେଇଗଲା ମିକ୍ସ ପରିବା ତରକାରୀ। ପୁରା ମନ୍ଦିର ପରି ବାସ୍ନା ଆସିବ ଆଉ ପୁରା ଭୋଜି ପରି ଲାଗିବ। ନିହାତି ଥରେ ଦେଖନ୍ତୁ, ସପୋର୍ଟ କରନ୍ତୁ।